ଜୁଲି ଆଜି ଭେଣୀ ଘରକୁ ଯାଇକି ଫସିଗଲେ କାରଣ ବିଲରେ ତୋଳା ମାରିବାକୁ ପଡ଼ିଲା। ହ୍ୟାଲୋ ହାଇ ସାଙ୍ଗ, ନମସ୍କାର, ଜୟ ଜଗନ୍ନାଥ। ଆଜି ପ୍ରଥମେ ଭେଣୀ ସକାଳୁ ସକାଳୁ ଫୋନ୍ ଲଗାଇଦେଇଛନ୍ତି କାରଣ ତାଙ୍କର ବିଲ ରୁଆ ହେବ। ସେଥିପାଇଁ ମୁଁ ଜୁଲିକି କହିନି ଜଲ୍ଦି ଜଲ୍ଦି ଯାଅ ଭେଣୀ ଘରକୁ ଟିକେ ସାହାଯ୍ୟ କରିବ। ସେଠାରେ ଜୁଲି ପହଞ୍ଚିଲା ବେଳକୁ ସମସ୍ତେ କାମରେ ବ୍ୟସ୍ତ ଅଛନ୍ତି। ଭେଣୀ ମୋର ପ୍ରଥମେ ସାର ଗୁଳିବାରେ ବ୍ୟସ୍ତ, ତାପରେ ମୋର ଭାଣିଜୀ ଗାଈ ଧୋଇବାରେ ବ୍ୟସ୍ତ। ମୋର ଜୁଲି ଯାଏ ଭାଣିଜୀକୁ ଟିକେ ହେଲ୍ପ କରିଲେ, ତାପରେ ଆମ ପୁଅ ତ ବ୍ୟାଟ୍ ବଲ୍ ଖେଳିବାରେ ବ୍ୟସ୍ତ। ସମସ୍ତେ ବିଲରେ ତୋଳା ମାରୁଛନ୍ତି ଏବଂ ଆମ ଜୁଲି ଦିଦି ଏବଂ ମୋ ବଡ଼ ଭେଣୀ ସମସ୍ତେ ବିଲରେ ମିଶି ତୋଳା ମାରୁଛନ୍ତି। ତାପରେ ମୋ ଦିଦିର ଘର ପାଖରେ ଥିବା ଗୋଟେ ମନ୍ଦିର ପାଖରେ ହରିନାମ ସଂକୀର୍ତ୍ତନ ହେଉଛି। ସେଠାରେ ସମସ୍ତଙ୍କ ପ୍ରସାଦ ସେବନ କରିବା ପାଇଁ ମିଳୁଛି। ସେଥିପାଇଁ ମୋ ଦିଦି ଘରେ ଥିବା ସମସ୍ତ ସଦସ୍ୟ ପ୍ରସାଦ ସେବନ କରିବା ପାଇଁ ଗଲେ। ସେଠାରେ ପ୍ରଥମେ ଯାଇ ଭଗବାନଙ୍କୁ ଦର୍ଶନ କରି ତାଙ୍କ ପାଖରେ ମୁଣ୍ଡିଆ ମାରି ସମସ୍ତେ ପ୍ରସାଦ ସେବନ କରିବା ପାଇଁ ବସିଲେ। ପ୍ରସାଦ ସେବନ ପରେ କେଉଁମାନଙ୍କୁ ଆନନ୍ଦ ଲାଗିଥାଏ କମେଣ୍ଟ ମାଧ୍ୟମରେ ଜଣାଇବେଟି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।